ହ୍ୟାଲୋ ସାଙ୍ଗମାନେ, welcome to my channel. ଆଜି ଆମେ ବନେଇବା ସିମେଇ ଓ ସୁଜିର କ୍ଷୀରି। ସେଥିପାଇଁ ମୁଁ ଏଠି ବାଦାମ ଭାଜିକି ନେଇଯାଇଛି, ତା ସହିତ ଏଠି ସିମେଇ ଓ ସୁଜିକୁ ମଧ୍ୟ ନେଇଯାଇଛି। ଏଠି ମୁଁ ଗୋଟେ ବଡ଼ ନଡ଼ିଆକୁ କୋରିକି କୋରା ନେଇଯାଇଛି। ଆଉ କିଛି ନେବା ଚିନି। ଦେଖନ୍ତୁ, ଆମେ ଏଠି ଚିନି ନେଇଯାଇଛନ୍ତି ଗୋଟେ ଗିନା। ମୋତେ ତ ଏମିତି ସୁଜି ଓ ସିମେଇର କ୍ଷୀରି ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ, ନିହାତି ଜଣାଇବେ। ସୁଜି ସିମେଇକୁ ଆପଣମାନେ ରିଫାଇନ୍ ଅଏଲ୍ ବ୍ୟତୀତ ଯଦି ଏମିତି ଦେଶୀ ଘିଅର ଭାଜୁଛନ୍ତି, ତେବେ ତା'ର ଟେଷ୍ଟ ଆହୁରି ଦ୍ୱିଗୁଣିତ ହେଇଯିବ। ତେଣୁ ମୁଁ ଏଠି ଦେଶୀ ଘିଅ ନେଇଛି ଆଉ ଗାଈର କ୍ଷୀର ନେଇଛି। ଏଠି ଆମେ କଡ଼େଇ ଗରମ କରିକି 2 ଚାମଚ ଦେଶୀ ଘିଅ ପକାଇ ନେବା। ସେଥିରେ ଆମେ ଗୋଟା ମସଲାକୁ ପକାଇକି କିଛି ସମୟ ଭାଜିବା। ଏବେ ଆମେ ଏଥିରେ ସୁଜି ଓ ସିମେଇକୁ ପକାଇକି ଭଲ ଭାବରେ ଭାଜି ନେବା, ଯେମିତି ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ଭାଜି ନେଉଛି। ସୁଜି ଆଉ ସିମେଇକୁ ଭାଜିଲା ବେଳେ ଆପଣମାନେ ଫ୍ଲେମ୍କୁ ଟିକେ ଲୋ ରଖିବେ, କାହିଁକି ନା ଏଇଟା ଲାଗିଯିବ, ମାନେ ଅଧିକ ପୋଡ଼ିଯିବ ତଳଟା, ଉପରଟା ହେଇନଥିବ। ତେଣୁ ସବୁବେଳ ପାଇଁ ଏମିତି ଚଲାଉଥିବେ, ଯେମିତି ବ୍ରାଉନ୍ କଲର୍ ହେଇକି ଭାଜି ହେଇ ଆସିବ। ଏଇଠି ଆମର ଭଲ ଭାବରେ ସୁଜି ଓ ସିମେଇ ଭାଜି ହେଇ ଆସିଲାଣି। ମୁଁ ଏଠି ଭାଜିକିନି ରଖିଥିବା ବାଦାମକୁ ପକାଇବି ଆଉ ଏବେ ଆମେ ସେଥିରେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ। ଏବେ ଆମେ କୋରିକି ରଖିଥିବା ନଡ଼ିଆ କୋରକୁ ଦେଇନେବା। ଦେଖନ୍ତୁ, ମୁଁ ଏଠି ସବୁତକ ନଡ଼ିଆ କୋର ଦେଇଦେଉଛି। ମୁଁ ଏଠି ଗୋଟେ ବଡ଼ ନଡ଼ିଆର କୋର ନେଇଥିଲି। ଆଉ ତାକୁ କିଛି ସମୟ ସନ୍ତୁଳି ନେବେ। ସେଥିରେ ଆମେ କିଛି ପାଣି ଆଡ଼୍ କରିବା। ପାଣି କିଛି ଦେଇସାରିବା ପରେ ଆମେ ରଖିଥିବା ଗାଈ କ୍ଷୀରକୁ ସେଥିରେ ଆଡ଼୍ କରିନେବା। ଏବେ ଆମେ ଏକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ଟିକେ ଟିକେ ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏମିତି ମଝିରେ ମଝିରେ ଗୋଳେଇ ନେଉଥିବେ, କାହିଁକି ନା ଏହାର ତଳ ଯେମିତି ନ ଲାଗିଯାଏ। ତଳ ଲାଗିଗଲେ ଏଇଟା ଭଲ ଲାଗିବନି। ତ ଏମିତି ସିଝିଗଲା ପରେ ଆମେ ସେଥିରେ ପକାଇବା ଗୋଟେ ଅନ୍ନପୂର୍ଣ୍ଣା ପତ୍ର। ଏବେ ଆମେ ଏକୁ ଆଉ କିଛି ସମୟ ପାଇଁ ସିଝିବାକୁ ଛାଡ଼ି ନେବା। ଏଇଠି ଆମର କ୍ଷୀରି 80% ସିଝି ଆସିଲାଣି। ଆମେ ଏଠି ଚିନି ଆଡ଼୍ କରିବା ଆଉ ଚିନିକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଚିନିକୁ ଭଲ ଭାବରେ ଗୋଳେଇ ନେଉଛି ଆଉ କିଛି ସମୟ ସିଝିବା ପାଇଁ ଛାଡ଼ି। ଏଇଠି ଆମର ସୁଜି ଓ ସିମେଇର କ୍ଷୀରି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।